ମଣ୍ଡିରେ ଚରମ ଅବ୍ୟବସ୍ଥା, ରାଜ୍ୟରେ ସରକାରୀ ପ୍ରାୟୋଜିତ ଚାଷୀଙ୍କ ଦୁର୍ଦ୍ଦଶା। ଆଠ ଦିନ ହେଲା ମଣ୍ଡିରୁ ଉଠୁନି ଧାନ, ଜଗି ବସିଛନ୍ତି ଚାଷୀ। କଟନୀ ଛଟନୀ ସାଙ୍ଗକୁ ସୀମା ଟପୁଛି ମିଲରଙ୍କ ମନମାନି। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି। ଫସଲ ଅମଳ ପରେ ବି ସରୁନି ଚାଷୀଙ୍କ ଚିନ୍ତା। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ବର୍ଷକର ପରିଶ୍ରମର ଫଳ। କଳାହାଣ୍ଡି ଜିଲ୍ଲା ଛୋରିଆଗଡ଼ ମଣ୍ଡିରେ ଆଠ ଦିନ ହେଲାଣି ଧାନ ଉଠାଣ ହେଉନଥିବାରୁ ଚାଷ କାମ ଛାଡ଼ି ଶୀତ କାକରରେ ଧାନ ଜଗିବାକୁ ବାଧ୍ୟ ହୋଇଛନ୍ତି ଚାଷୀ। ମଣ୍ଡିରେ ଧାନ ରଖିବାକୁ ବ୍ୟବସ୍ଥା ନଥିବାରୁ ବାହାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ମଣ୍ଡି ଶ୍ରମିକଙ୍କ ଆଳରେ ମିଲର୍ସ କ୍ୱିଣ୍ଟାଲ ପ୍ରତି 15 କେଜି ଧାନ କାଟି ନେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଜୁନାଗଡ଼ ବ୍ଲକରେ ହୋଇଥିବା ଏହି ମଣ୍ଡିରେ ଚଳିତ ଖରିଫ ଋତୁରେ ଧାନ ବିକ୍ରି ପାଇଁ 603 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ମଣ୍ଡିକୁ 30,200 କ୍ୱିଣ୍ଟାଲ ଧାନ ଉଠାଣ ପାଇଁ ଟାର୍ଗେଟ ଦିଆଯାଇଥିଲା, କିନ୍ତୁ 533 ଜଣ ଚାଷୀଙ୍କ 25,738 କ୍ୱିଣ୍ଟାଲ ଧାନ ଉଠାଣ ପରେ ବିନା କାରଣରେ ମିଲର୍ସ ଧାନ ଉଠାଣ ବନ୍ଦ କରିଦେଇଛନ୍ତି। ଫଳରେ 70 ଜଣ ଚାଷୀଙ୍କ 4,500 କ୍ୱିଣ୍ଟାଲ ଧାନ ଏବେ ବି ମଣ୍ଡିରେ ପଡ଼ି ରହିଛି। ଗୋଟେ ସପ୍ତାହ ହେଲା ଶୋଇଲି ନା ସାର୍, କିନ୍ତୁ ମୋର ଧାନ ନେଇ ଯାଇପାରବାର ଆଜ୍ଞା, ଯେ ଜମିନରେ ଏବେ ଧାନ ରଖିଦେଇଛୁ, କେନାଲ ପାଣି ଆଜି ପଳେଇ ଆସିଲା ନା, ତ କାଲକେ ସେ ଜମି ମାଲିକ ଯଦି ପାଣି ଲଗେଇ ଦେବା ବୋଲି ଧାନ କେ କେନ ଆଡ଼େ ଆଜ୍ଞା ନେମା ସାର୍। ଏ ଧାନ କେ ନେବା ଲାଗି ଆର୍ ପ୍ରୋବ୍ଲେମ, ଫେର୍ ଫଡ଼ ଫଡ଼ର କିଛି ବି ବ୍ୟବସ୍ଥା ନାଇଁ ନା ମଣ୍ଡିରେ, ସେଥିରୁ ଏ ଯୋଗୁରୁ ସାର୍ ଫଡ଼ ଟିକେ ହେତା ବେଲେ ବହୁତ ଭଲ ହେତା। ତ 41 କେଜି ତୁରେ ଓଜନ ହେବା କଥା ସରକାରୀ ଧାର୍ଯ୍ୟ ହିସାବରେ, ତାଟା 43 କେଜି 300 ଗ୍ରାମ ଓଜନ ହେଇଛି। ଆଚ୍ଛା, ଏଇ ଯେ ଯେତିକି ଯେନ୍ କ୍ଷତିପୂରଣ ହେଇଛି, 10-12 କ୍ୱିଣ୍ଟାଲ ଧାନ ଯାଇଛି, ତାର ଧାନ କି କିଏ ତା କ୍ଷତିପୂରଣ କିଏ ଦେବା, କିଏ ଦାୟୀ ହେବା? ସେ ଧାର କରଜ କରିକରି ଏତେ ଚାଷ କରିଛେ, 12 କ୍ୱିଣ୍ଟାଲ ଯଦି ଗୋଟେ ଚାଷୀର ଧାନ କ୍ଷତି ହେଲା, କେତେ ହଜାର ଟଙ୍କା କ୍ଷତି ହେଲା, ତାଟା ଦାୟୀ କିଏ ହେବା? ମଣ୍ଡିରେ ମିଲର୍ସ ରାଜ ଚାଲିଥିବା ବେଳେ ବିଭିନ୍ନ ବାହାନରେ ଗରିବ ଚାଷୀଙ୍କୁ ଲୁଣ୍ଠନ କରାଯାଉଥିବାର ଅଭିଯୋଗ ହେଉଛି। ଗୋଟିଏ ଅଖାବସ୍ଥାରେ 41 କେଜି ଧାନ ନେବା ପରିବର୍ତ୍ତେ 44 କେଜିର ଧାନ ନେଉଛନ୍ତି ମିଲର୍। କ୍ୱିଣ୍ଟାଲ ପ୍ରତି 5 କେଜି କଟନୀ ଛଟନୀରେ କାଟିବା ସହ ଅଖାବସ୍ତା ବାବଦକୁ 1 କେଜି କାଟି ଦିଆଯାଉଛି। ଓଜନ ସମୟରେ ଅଖାବସ୍ତାରେ ହିସାବଠାରୁ ଅଧିକ 3 କେଜି ଧାନ ନେଉଛନ୍ତି ମିଲର୍। ଏପରିକି ଧାନ ଓଜନ ସମୟରେ 6-7 କେଜି ଧାନ ଭୂଇଁରେ ଫିଙ୍ଗି ଦେଇ ପରେ ସେହି ଧାନ ହଡ଼ପ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। କ୍ୱିଣ୍ଟାଲକେ ହିସାବ କଲେ 4-4, 8-2, 10-12 କେଜି ଯାଉଛେ ନା ହିସାବ କଲେ, ତାର୍ପରେ ତଲେ ପଡ଼ୁଛେ ସେଟା ବି ପକେଇ ଦେଉଛ, ହେନ୍ତି କରି ଆମର ହାରାହାରି 1 କ୍ୱିଣ୍ଟାଲରେ 15-14 କିଲୋ ଧାନ ଯାଉଛେ। ଆମର୍ନେ ଟାର୍ଗେଟ ନାଇଁ ଥାଇ, ଆଜି ରାତିରେ ଟାର୍ଗେଟ ଆସିଛି, ଆଜି ଧାନ ଉଠିଯିବା କଥା, ମିଲର ଷ୍ଟ୍ରାଇକ୍ ଯୋଗୁଁ ଉଠିପାରିନି, ମୁଇଁ କାଲିଠାରୁ ଉଠବା, 3 ଦିନ ଭିତରେ ମଣ୍ଡି ସରିଯିବ। ବାରମ୍ବାର ଶୋଷଣର ଶିକାର ହେଉଥିବାରୁ ରାଜ୍ୟରେ ଚାଷୀଙ୍କ ଆୟ ବଢ଼ିବା ପରିବର୍ତ୍ତେ ହ୍ରାସ ପାଉଛି। ଓଡ଼ିଶା ଚାଷୀଙ୍କ ଆୟ 28 ରାଜ୍ୟ ମଧ୍ୟରେ 27ତମ ସ୍ଥାନରେ ରହିଛି। ସରକାରୀ ତଥ୍ୟ ଅନୁସାରେ ଓଡ଼ିଶା ଚାଷୀ ମାସକୁ ମାତ୍ର 5,112 ଟଙ୍କା ରୋଜଗାର କରୁଛନ୍ତି, ଯାହା ରାଜ୍ୟରେ 24 ବର୍ଷ ସ୍ଥିର ସରକାରର ଚାଷୀ ମାରଣ ନୀତିକୁ ପଦାରେ ପକାଇଛି। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।